पंचलिंगेश्वर जय। हे गाइस जय जगन्नाथ वेलकम टू माय न्यू ब्लॉग। आज आम अच्छु बालेश्वर रे बालेश्वर पंचलिंगेश्वर को आम ए बाहरलु जस्ट गाधुआ पाधुआ सारी आम बाहरलु आम आम कोचिंग तरफ आसीलु गोटे माने न्यू ईयर बुलवाई आम आसीलु। अभी आम जाऊँ प्रथम पंचलिंगेश्वर तापर अन्य जगह जीव बालेश्वर आपन को समस्त व्यू देखी रही चलतु देखा। ये जो झरना गोटे ढेउ मार बढ़िया लगुला। अरे ये सुंदर का जिनसा
ପ୍ରଭୁ ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ସେଠି କ୍ୟାମେରା ଆଲାଉ ନଥିଲା ତ କ୍ୟାମେରାରେ ଦେଖେଇ ପାରିଲିନି ଆପଣଙ୍କୁ। ଅବିକା ଆମେ ଯେଉଁ 5ଟା ଲିଙ୍ଗ ଥିଲା ସେ 5ଟା ଲିଙ୍ଗକୁ ଛୁଇଁବାକୁ ସେ 5ଟା ଲିଙ୍ଗକୁ ଛୁଇଁଲୁ। ଆଉ ମୁଁ ତ ପୁରା ଯାଇଛି ପୁରା ଓଦା। ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି, ଏଠି କ୍ୟାମେରା ଆଲାଉ ନଥିଲା ଆଉ ଟିକେ ଷ୍ଟ୍ରିକ୍ଟ ଥିଲା। ଆଉ ମୁଁ ଦେଖାଉଛି ଏଠୁ ମାନେ ସେ ଇଏଟା ଦେଖାଯାଉନି, ସେଇ କଣରେ 5ଟା ଲିଙ୍ଗ ଥିଲା, ସେ କଣରେ 5ଟା ଲିଙ୍ଗ ଥିଲା, ସେଇ ଲିଙ୍ଗକୁ ଛୁଇଁବ। ଏଇଠୁ ଆମେ ଉପରୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେଠି ତ କ୍ୟାମେରା ଆଲାଉ ନଥିଲା, ଦେଖେଇ ପାରିଲିନି। ଏଠି ଆଳତି ଫାଳତି ଚାଲିଛି। ଦେଖନ୍ତୁ କେତେ ଗହଳି, କେତେ ବଡ଼ ଭିଡ଼, କେତେ ବଡ଼ ଧାଡ଼ି।